ହ୍ୟାଲୋ, ସମସ୍ତଙ୍କୁ ଜୁହାର। ଠିକ୍ ଅଛି, ଆଜି ଗୋଟେ ଏମିତି ନ୍ୟୁଜ୍ ଗୋଟେ ଆସିଯାଇଛି, ଦେଖିପାରୁଥିବେ, କେଉଁଝର ଡିଷ୍ଟ୍ରିକ୍ଟର। ତ ଜିତୁ ମୁଣ୍ଡା କହିକିନା ଗୋଟେ ଗୋଟେ ଘରର କ'ଣ ହେଇଛି ନା, ମାନେ ଏତେ ଲଜ୍ଜାର ଆମ ଓଡ଼ିଶାରେ ଗୋଟେ ଘଟଣା ହେଇଯାଇଛି। ମାନେ ତାର ଭଉଣୀ, ଏଇ ଜିତୁ ମୁଣ୍ଡାର ତାର ଭଉଣୀ, ମାନେ 2 ମାସ, ମାନେ 2 ମନ୍ଥ ହେଇଗଲାନି ମରିଯାଇଛି। ଠିକ୍ ଅଛି, ତ ତାର ନାଁରେ, ଜିତୁ ମୁଣ୍ଡା ଭଉଣୀ, ତାର ନାଁରେ ଗୋଟେ କେତେ 19,300 ଟଙ୍କା ଥିଲା। ଠିକ୍ ଅଛି, ତ ଭିଡ଼ିଓ ଦେଖିପାରୁଥିବେ, 19,300 ଟଙ୍କା ଥିଲା। ତ ସେଇ ଟଙ୍କା ଉଠେଇବା ପାଇଁ ତା ବ୍ୟାଙ୍କ ପାଖକୁ ଗଲେ, ଆମର ବ୍ୟାଙ୍କ। ଠିକ୍ ଅଛି, ବ୍ୟାଙ୍କ ପାଖକୁ ଗଲେ ତ ସେ ବ୍ୟାଙ୍କ ବାଲା କ'ଣ କହିଲା ନା, ସବୁ ତାର ଡିଟେଲ୍ସ ଆଣ, ଡେଥ୍ ସାର୍ଟିଫିକେଟ୍ ଆଣ। ସେଥିରେ ବି ସେମାନେ ସେମାନେ ରାଜି ନାଇଁ ହେଲେ। ଠିକ୍ ଅଛି, ତାପରେ ରାଜି ନହେଲେ ତାପରେ କ'ଣ କଲେ ନା, ତା ମାନେ 2 ମନ୍ଥ ହେଇଗଲା, ମାନେ ତୁପା ହେଇଥିଲା। ଠିକ୍ ଅଛି, 2 ମନ୍ଥ ହେଇଗଲା, 2 ମାସ ହେଇଗଲାନି, ମାନେ ତାର ଭଉଣୀର ଲାଶ ନେଇକିନା ମାନେ ତାର ବାପା ଆଣୁଛି। ଠିକ୍ ଅଛି, ତ ଏ ବାଗରେ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଘଟଣା ହେଇଯାଇଛି। ମାନେ ବ୍ୟାଙ୍କ ବାଲା ଏତେ ଏତେ ହାରାମି ହେଇଗଲେ କି ଆମର ଡେଥ୍ ସାର୍ଟିଫିକେଟ୍ ମାନେ ଦେଖିକିନା ବି ଆମକୁ ପଇସା ଦେଉନାହାନ୍ତି। ଠିକ୍ ଅଛି, ମାତ୍ର 19,300 ଟଙ୍କା ଲାଗି। ଠିକ୍ ଅଛି, ଏତେ ମଜବୁରି ହେଇଯାଇଛି ଆମର ଓଡ଼ିଶା କେ ବିଜେପି ସରକାର ଆସିକିନା। ଠିକ୍ ଅଛି, ମତଲବ ଏତେ ଏତେ ଜ୍ଞାନୀ ଲୋକ ଥିଲେ ବି, ବ୍ୟାଙ୍କ ଗାରେ ଏତେ ସଂସ୍କାରୀ ଲୋକ ଥିଲେ ବି, ଏତେ ମତଲବ କ'ଣ କହିବି, ପଇସା ଦେଉନାହାନ୍ତି। ଠିକ୍ ଅଛି, ମାନେ ତାର ଡେଥ୍ ସାର୍ଟିଫିକେଟ୍ ଦେଲେ ବି ପଇସା ଦେଉନାହାନ୍ତି। ଏତେ ମତଲବ ବିହେଭିଅର୍ ଟିକେ ବି, ମାନେ କ'ଣ କହିବି, ମାନେ ହେଲ୍ପ ଟିକେ ବି ନାଇଁ କରବା। ଠିକ୍ ଅଛି, ମାନେ ଶିଷ୍ଟାଚାର କି ତାଙ୍କ କଥାବାର୍ତ୍ତା ବି ମାନେ ଟିକେ ସୋର୍ ବି ନାଇଁ। ନହେଲେ 2 ମାସର ଡେଡ଼୍ ବଡ଼ିଟାକେ ସେ ଆଣିକିନା ପୁରା ମାନେ ପ୍ରୁଫ୍ ଦେଖେଇବାର ଲାଗି ଆଣିଲା। ଠିକ୍ ଅଛି, ମାନେ ତୁପେଇ ସାରିଥିଲେ, ତାକୁ ଖୁଡ଼ି ଖୁଡ଼ାକିନା ଆଣିକିନା ଦେଖେଇଲା, "ଏଇଟା ଦେଖ ଡେଡ଼୍ ବଡ଼ି" କହିକିନା। ଏମିତି ଗୋଟେ ଘଟଣା ହେଇଯାଇଛି। ଆଉ କ'ଣ କରିବା? ଆମର ତ ତାର ଯେମିତିକି କାମ ଘର କରିବା ପାଇଁ ତାର ତ ନିହାତି ପଇସା ଦରକାର ନା। ଆମର ତ ଯାହାକେ ବି 100 ଟଙ୍କା ଦେଇଥିବ ବୋଲେ ବାର ବାର ଘରକେ ମାଗି ଆସମୁ। ଠିକ୍ ଅଛି, କି ତମେ 10 ଟଙ୍କା ବି ଦେଇଥିବ ବୋଲେ କହିବେ କି ମୋର 10 ଟଙ୍କା ନୁହେଁ, ଦଉ, ଏମିତି କହୁଛନ୍ ଲୋକମାନେ। ତ ଏଟା ତ ବହୁତ ହେଇଗଲା ନା, 19,300 ଟଙ୍କା। ତ ଏଟାରେ ସବୁ କିଛି ତାଙ୍କର ମାନେ ଅନ୍ତିମ ସଂସ୍କାର ଯେମିତିକି କୁହନ୍ତି, କାମଘର, ଠିକ୍ ଅଛି, ସେଗୁଡ଼ା ସେ କରିପାରିଥାନ୍ତା। ତ ଏଇ ଜିତୁ ମୁଣ୍ଡା, ଆମର ଜାଣିଥିବେ ମୁଣ୍ଡା। ଠିକ୍ ଅଛି, ମୁଁ ବି ହେଉଛି ଗୋଟେ ମୁଣ୍ଡା। ତ ଏମିତି ଗୋଟେ କେଉଁଝର ଡିଷ୍ଟ୍ରିକ୍ଟରେ ହେଇଯାଇଛି। କାଣା କରିବା? ବ୍ୟାଙ୍କ ବାଲା ବି ତ ସେମାନେ ବୁଝବାର କଥା। କିନ୍ତୁ 2 ମନ୍ଥ ହେଇଗଲାନି ମରିଗଲା, ତାର ଡେଡ଼୍ ବଡ଼ି ପଚି ଯାଇଥିବା କି ଇଏ କରିଦେଇଥିବା। ଏତେ ପଢ଼ା ଲେଖା ବାଲା ଥିମେ ସେ ବ୍ୟାଙ୍କ ବାଲା, ଏକ୍ଜାମ୍ ଫେକ୍ଜାମ୍ ଦେଇକିନା ସେମାନେ ଚାକିରି ପାଇଥିମେ, ଟିକେ ବି କମନ୍ ସେନ୍ସ ନାଇଁ ଥିଲା। ଠିକ୍ ଅଛି, ଆଜିକା ଦୁନିଆରେ ବିଜେପି ସରକାର ଏତେ ବେଲଜ୍ଜା ହେଇଯାଇଛି ଯେ କ'ଣ ନାହିଁ। ସାଲା ମୁଁ ତ ଗଲି ମାରିଦେବି ଏମିତି ଲାଗୁଛି। ଠିକ୍ ଅଛି, ସେ ନବ ଦାସ ଏମିତି ବନବି ଏମିତି ଲାଗୁଛି। ନବ ଦାସ କାହିଁ, ଗୋପାଳ ନବ ଦାସକେ କେମିତି ମାରଲା, ସେଇ ବାଗିର ଏ ବାଗିର ନେତାମାନକେ ଏମିତି ମାରବାର କଥା। ନହେଲେ ଏଗାର କେବେ ବି ନାଇଁ ସୁଧରମି। ସେଟା ସରକାରୀ, ଆମର ସରକାରୀ ବ୍ୟାଙ୍କ ଗୁଡ଼ାକରେ ଏତେ ଲଜ୍ଜାର କାମ କରୁଛନ୍ତି ଷ୍ଟାଫ୍ ମାନେ, ତ ଆଉ କିଛି କହି ହେଉନି। ମତଲବ କ'ଣ କରିବା ଆଉ? ମୁଁ ବି ଗୋଟେ, ମୋର ବି କେତେ 60,000 କି କେତେ ହଜାର ଗୋଟେ, ମୁଁ ଭୁବନେଶ୍ୱର ଯାଇଥିଲି। ଠିକ୍ ଅଛି, ତ ସେଠି କ'ଣ ହେଲା କି, ମାନେ ସେଠି ଚେକ୍ ଷ୍ଟେଟମେଣ୍ଟ ଦେଖା, ତୋର ପାସବୁକ୍ ଦେଖା, କେତେ ଲୋଡ଼ିଂ ଅଛି, ଏମିତି ସବୁ ଧରିକିନା ଯାଇଥିଲି। ଫିର୍ ବି ସେମାନେ ଆପ୍ରୁଭ୍ ନ କରୁଥିଲେ। ଠିକ୍ ଅଛି, ମାନେ ଭୁବନେଶ୍ୱରରେ ଅଛି, ଦେଖିଥିବ, ୱାଟର ରିସୋର୍ସର ଆମର କି ସ୍ୱଚ୍ଛ ସାଧନ। ଠିକ୍ ଅଛି, ଲୋକେସନ୍ଟା ହେଉଛି ସ୍ୱଚ୍ଛ ସାଧନ। ସେଠି ଯାଇଥିଲି ମୁଁ ଖରା ମାସରେ, ଏମିତି ଖରା ମାସ, ପୁରା ଟ୍ରେନ୍ ଗାଜି ପୁରା ତତି ଯାଉଥିଲା। ଏତେ ଖରାରେ ମୁଁ ଯାଇଥିଲି, କିନ୍ତୁ ମୋ ମାନେ 60,000, ଠିକ୍ ଅଛି, 60,000 ମୋତେ ଦେଇଦେଲେ। ନହେଲେ ତ ମୁଁ ଭାବୁଥିଲି, ମାନେ ସେ ଅଫିସର ଯାହାକି ହେଲେ ମାରି ମାରିବି ଭାବୁଥିଲି, ମାନେ ଚିଫ୍ ଇଞ୍ଜିନିୟରିଂ କି ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ, ଯାହାକି ହେଲେ ମାରିବି ଭାବୁଥିଲି। ମାରିଥିଲେ ହେଇଥାନ୍ତା ଗୋଟେ ନ୍ୟୁଜ୍, ଆଉ ତୁମେମାନେ ଦେଖିଥାନ୍ତ। ଆଉ ତ ଆଉ ଥରେ ଯଦି ମୋର ବି ଏମିତି ଯଦି କିଛି ବି ହେଇଯିବ, ମୁଇଁ ଡାଇରେକ୍ଟ ମାରିବି। ଆଉ ଏମାକେ ଦେଖା ଦୁଖି ନାହିଁ। ସରକାରୀ କହିକିନା ଡରଲେ ଗଲା। ତ ତୁମେମାନେ ବି ଟିକେ ଅତି ନିୟମଟା ଜାଣିଥିବ। ସରକାରୀ ଲୋକ କହିକିନା ବ୍ୟାଙ୍କ ଗାରେ ବି ଏମିତି ଧମକେଇ ଦିଅନ୍। ଆମର ତ ଏଇ ଯେଉଁ ଟିକେଟପାଲି ହେଉ କି ବଣେଇ ହେଉ କି ଯେଉଁଠି ହେଲେ, ଆମର ତ ଜିରୋ ଆକାଉଣ୍ଟ ବାଲାନ୍ସ ସବୁ ଖୋଲାଯାଏ, ଠିକ୍ ଅଛି। ଫିର୍ ବି ସେମାନେ 500 ଟଙ୍କା ମାନେ ଡିପୋଜିଟ୍ କରନ୍ କହନ୍ତି, ଠିକ୍ ଅଛି। ସେଥିପାଇଁ ଆମର ତ ଜିରୋ ବାଲାନ୍ସରେ ମାନେ ଆକାଉଣ୍ଟ ଖୋଲାଯାଏ, ଠିକ୍ ଅଛି। ତ ଏଇଗୁଡ଼ା କଥା ବି ଆମେ ଜାଣିନଥିଲେ ଆମେ ତ ଡରିଯିବା ନା। 500 ଟଙ୍କା ଡିପୋଜିଟ୍ କରିଦେ, ନହେଲେ ମୋ ପାସବୁକ୍ ବନିବ ନାହିଁ, ଏମିତି କହନ୍ତି ନା। ତ ଆକ୍ଚୁଆଲିରେ ଆମର ସେଇଟା ଜିରୋ ବାଲାନ୍ସ। ତ ଏମିତି କଥା ଗୁଡ଼ାକ ବି ଜାଣବାର କଥା, ମାନେ ଟିକେ ଏଜୁକେଟେଡ଼ ହେବାର କଥା, ଠିକ୍ ଅଛି। ତ ଏମିତି ଲଜ୍ଜାର ଘଟଣା ହେଇଯାଇଛି। ମାନେ ଭିଡ଼ିଓ ଦେଖେଇଦେବି ତଳେ, ଠିକ୍ ଅଛି। ତ ଜିତୁ ମୁଣ୍ଡା କହିକିନା ଗୋଟେ ତାର ଭଉଣୀର ଆକାଉଣ୍ଟରେ କେତେ 19,300 ଥିଲା। ତ ବାହାର କରିବା ପାଇଁ ସେ ଯାଇଥିଲା ବ୍ୟାଙ୍କ ପାଖକୁ। ତ ଲାସ୍ ଆଣ କହିଲେ। ଏତେ ସାଲା ବେଲଜ୍ୟା, ମାନେ କ'ଣ କହିବି। ଦେଖ, ବ୍ୟାଙ୍କ ବାଲା ମାକେ ମୋତେ ଗଲେ ରାଗ ଲାଗେ, ଏମିତି ପୁରା ମାରିଦେତି ଏମିତି ଲାଗେ। ତ ଏତିକିରେ ରହିଯାଉଛି, ଠିକ୍ ଅଛି। Bye bye.